ମାମା କେମିତି ମାମା ମାମା ଶୋଇଛି। ମାମା ପାଖକୁ ଯିବ ରାତି ସାରା କାନ୍ଦୁଛି ଦେଖି କାନ୍ଦି ପକେଇଲେ ମୋତେ ଭାରି ଦୁଃଖ ଲାଗିବ। ନହେଲେ ମାମା ଦେହ ଭଲ ହେଇଯିବ ହେଲା କିଛି ହେଇନି ମାମାର। ଗୁଡ୍ ମର୍ଣ୍ଣିଂ ଅଲ୍। ଆଜି ରାତି କଟିଗଲା ଏଇ ମେଡ଼ିକାଲରେ। ତ ରାତିରେ ହଠାତ୍ ବବିତାଙ୍କ ଦେହ ଖରାପ ହେଇଗଲା ରାତି 1ଟାରେ। ତ ତାଙ୍କୁ ନେଇବାକୁ ମାନେ ଅଟୋମେଟିକ୍ ଏତେ ଦେହ ଖରାପ ହେଲା ଯେ ବାଧ୍ୟ ହେଲେ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ। ସଞ୍ଜୀବନୀରେ ରାତି କଟିଗଲା ଆଜି। କେଉଁ ଭଳିଆ ମୁଁ ଦେଖାହେଉଛି ଦେଖନ୍ତୁ। ରାତି ସାରା ତାପ୍ସି ମା ଘରେ ଏକା ଅଛନ୍ତି। ତ ଏବେ ସେ କାନ୍ଦୁଛି। ରିଙ୍କି ଫୋନ୍ କଲା ତ ମୁଁ ଯାଉଛି ତାକୁ ନେଇକି ଆସିବି। ଆଉ କ'ଣ କରିବି ତାକୁ ତ ଏକା ଛାଡ଼ି ହେବନି। 8 ମାସର ଛୁଆ ତାକୁ କ'ଣ ଛାଡ଼ି ହେବ କି ଏକୁଟିଆ ଘରେ। ତ ଯାଉଛି ଦେଖିବା ତାକୁ ନେଇକି ଆସିବି ମେଡ଼ିକାଲରେ। ବବିତା ତ ତାଙ୍କର ସେଲାଇନ୍ ଲାଗିଛି। ତାଙ୍କୁ ତ ସିଏ ତ ବବିତା ତାଙ୍କୁ କ୍ଷୀର ଦେଇପାରିବନି। ତଥାପି ମୁଁ ତାକୁ ଆଣିକି ତାକୁ ଟିକେ ବଲେଇବି ଆଉ। ଚାଲନ୍ତୁ ଆଣିବା ତାପ୍ସି ମାଙ୍କୁ। ମାମା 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 ହେଉଛି। ମାମା ଯାଇକି ମେଡ଼ିକାଲରେ। ତାପ୍ସି ମା ତାଙ୍କ ମାମାକୁ ଦେଖିକି ତାଙ୍କ ମାମା ଶୋଇଛନ୍ତି ମେଡ଼ିକାଲ। ତା ମାମାକୁ ଦେଖିଲା ଯେତେବେଳେ କାନ୍ଦି ପକେଇଲା ଦେଖିକି। ଇଏ ଏଡ଼ିଟେ ଛୁଆ ଇଏ ବି ବୁଝିପାରୁଛି ଫିଲିଙ୍ଗସ୍ ଯେ ତା ମାଆର ଦେହ ଖରାପ ବୋଲି। ମାମା ମାମା ଦେହ ଭଲ ହେଇଯିବ। ତାପ୍ସି ତାଙ୍କ ମାମା ପାଖକୁ ଗଲାବେଳକୁ ଖାଲି କାନ୍ଦୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ମେଡ଼ିକାଲ ହସ୍ପିଟାଲରୁ ବାହାରକୁ ନେଇ ଆସୁଛି। ଏଠି ଖେଳୁଛି। ତାପ୍ସି ମା ତାପ୍ସି ମା ହଉନି ଚଢ଼ି ହଉନି ଚଢ଼ି ହଉନି। ହଁ ମ୍ୟାଡ଼ାମ୍ ଏବେ ଚାଲି ପାରୁଛ କି ନାହିଁ? ଚାଲି ପାରୁଛ କି ନା ଧରିବି? ହେଲ୍ପ ହେଲ୍ପ। ସକାଳୁ ସକାଳୁ ବୋଲବମ୍ ଦେଖା ହେଇଗଲେ। ତ ଆମେ ଏବେ ହସ୍ପିଟାଲରୁ ପଳେଇ ଆସିଲୁ। କାଲି ରାତିରୁ ଥିଲୁ ରାତି ସାରା। ଆଜି ହେଇଗଲା ଦିନ 2ଟା ହେଇଗଲାଣି। କ'ଣ କରିବା। ବବିତା ଆସିକି ଶୋଇଛନ୍ତି। ବବିତା ଏବେ ଶୋଇଛି।